କଟକ ଜିଲ୍ଲା ମହାଙ୍ଗା ନିର୍ବାଚନ ମଣ୍ଡଳୀର ବିରୂପା ନଦୀ ଅବବାହିକାରେ ଅବସ୍ଥିତ ଶକ୍ତିପୀଠ ଚାଇଁପାଳଠାରେ ଦୀର୍ଘ 300 ବର୍ଷରୁ ଉର୍ଦ୍ଧ ସମୟ ଧରି ବାସନ୍ତୀ ଦୁର୍ଗା ଏବଂ ଶାରଦୀୟ ଦୁର୍ଗା ପୂଜା ବଙ୍ଗୀୟ ପରିବାର ପକ୍ଷରୁ ଅନୁଷ୍ଠିତ ହୋଇ ଆସୁଥିଲା। ପରବର୍ତ୍ତୀ ସମୟରେ ଓଡ଼ିଆ ପରିବାର ଗୁଡ଼ିକ ଏହି ସର୍ଜନୀନ ପୂଜାରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ଦେଖିବାକୁ ମିଳିଥିଲା। ମାଙ୍କ ପୂଜାର୍ଚ୍ଚନା ପାଇଁ 1.5 କ୍ୱିଣ୍ଟାଲ ପିତ୍ର ନିର୍ମିତ ଏକ ସ୍ଥାୟୀ ମେଢ଼ ଏହି ଶକ୍ତିପୀଠରେ ଶୋଭା ପାଉଛି। ବହୁ କାରୁକାର୍ଯ୍ୟପୂର୍ଣ୍ଣ ଏହି ମେଢ଼ ନିର୍ମାଣ ପାଇଁ ଗ୍ରାମବାସୀମାନଙ୍କ ଆଗ୍ରହ ସାକାର ହୋଇପାରିଛି। ମେଢ଼ରେ ଭଟ୍ଟିମୁଣ୍ଡା ଅଞ୍ଚଳର ଶିଳ୍ପୀ ତ୍ରିଲୋଚନଙ୍କ କଳା ନୈପୁଣ୍ୟର ନିଆରା ନିଦର୍ଶନ ପ୍ରତିଫଳିତ ହୋଇଛି। ମାଙ୍କର ଷଷ୍ଠୀ ତିଥିରେ ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ପୂଜା ମଣ୍ଡପ ସେବକମାନେ ଆଜ୍ଞାମାଳ ନେଇ ମାଙ୍କ ପୀଠରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଅତିଥିମାନଙ୍କୁ ଭବ୍ୟ ସମ୍ବର୍ଦ୍ଧିତ କରିଥିଲେ। ପ୍ରଭୁଙ୍କର 3 ସେବକ ନବନିର୍ମିତ ମେଢ଼କୁ ଉଦ୍ଘାଟନ କରିଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଜଗଜ୍ଜନନୀ ଦେବୀ ଦୁର୍ଗାଙ୍କର ମୃଣୟୀ ଦର୍ଶନ ପାଇଁ ଏକତ୍ରିତ ହେବା ଦେଖିବାକୁ ମିଳିଥିଲା। ଚାଇଁପାଳ ବାସନ୍ତୀ ଦୁର୍ଗା ପୂଜାର ପ୍ରାଚୀନ ଇତିହାସ ଏବଂ ଶ୍ରୀଜଗନ୍ନାଥ ତତ୍ତ୍ୱ ଉପରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ପୂଜା ମଣ୍ଡପମାନେ ବହୁ ଉପାଦେୟ ଆଲୋଚନା କରିବା ଦେଖିବାକୁ ମିଳିଥିଲା। ଭାଇଚାରା, ସଦ୍ଭାବନା ଏବଂ ସାମାଜିକ ଆଧ୍ୟାତ୍ମିକ ଚେତନାର ଅନନ୍ୟ ନିଦର୍ଶନ ପାଲଟିଛି ଚାଇଁପାଳର ବାସନ୍ତୀ ଦୁର୍ଗା ଉତ୍ସବ। ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏ ଯେଉଁ ଶାରଦୀୟ ଦୁର୍ଗା ପୂଜା ଏଠି ହୁଏ, ବାସନ୍ତୀ ଦୁର୍ଗା ପୂଜା ହୁଏ, ଆମେ ଆମ ପୂର୍ବସୂରୀମାନଙ୍କ ପାଖରୁ ଶୁଣିଛୁ ପ୍ରାୟ ଦୀର୍ଘ 300 ବର୍ଷ ତଳୁ ଏ ପୂଜା ଚାଲିଛି। ବିରୂପା ନଈରେ ଯେତେବେଳେ ଆମର ଏଠି ଅନ୍ନପୂର୍ଣ୍ଣା ମେଢ଼ ହେଉଥିଲା, ସେ ଅନ୍ନପୂର୍ଣ୍ଣା ମେଢ଼ ବିସର୍ଜନ କରିବାକୁ ଗଲାବେଳେ ଗୋଟେ ମେଢ଼କୁ ଗାଁ ଲୋକମାନେ ଉଦ୍ଧାର କରି ଆଣିଥିଲେ। ଏଠି ପୂର୍ବରୁ ଯେଉଁ ବଙ୍ଗୀୟ ପରିବାରମାନେ ଥିଲେ, ସେ ବଙ୍ଗୀୟ ପରିବାରକୁ ହସ୍ତାନ୍ତର କରିଥିଲେ। ସେଇଥିରେ ସେ ଆଜିକୁ 300 ବର୍ଷ ତଳୁ ପରମ୍ପରା କ୍ରମେ ଦୁର୍ଗା ପୂଜା, ବାସନ୍ତୀ ପୂଜା ହେଇଛି। ଗ୍ରାମବାସୀଙ୍କର ଉତ୍ସାହ ଆଗ୍ରହ ସହ ସେ ସବୁ କାର୍ଯ୍ୟ ହେଇଛି। ଆଉ ମା ସମସ୍ତଙ୍କ ପାଇଁ ବରଦାୟକ ହୁଅନ୍ତୁ, ସମସ୍ତେ କେମିତି ମଙ୍ଗଳ ରହିବେ, ଗ୍ରାମର କେମିତି ଉନ୍ନତି ହେବ, ସେମିତି ସମସ୍ତେ ଭଲରେ ରହିବେ, ସେ ପ୍ରାର୍ଥନା କରୁଛି ବାବା ମା ପାଖରେ। ଆଜି ଯେଉଁ କାର୍ଯ୍ୟ ହେଇଛି, ଏକମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗ୍ରାମପ୍ରତି ବିଶେଷ ଆଶୀର୍ବାଦ ଥିବା ଯୋଗୁଁ ଆଜି ମହାପ୍ରଭୁ 3 ଠାକୁରଙ୍କୁ ଏଇଠି ଛାଡ଼ିଛନ୍ତି। ମାଙ୍କ ପାଖକୁ ଆଜ୍ଞାମାଳ ଭେଜି ଆମ ପାଖରେ ଛାଡ଼ିଛନ୍ତି, ଯେ ବର୍ତ୍ତମାନ ମାଙ୍କ ପାଖରେ ଆଜ୍ଞାମାଳ ଦେଇ ଗ୍ରାମବାସୀର ସର୍ବମଙ୍ଗଳ ପାଇଁ ସମସ୍ତେ ଏକଜୁଟ ରହିବା ପାଇଁ, ସଦାସର୍ବଦା ଗ୍ରାମବାସୀ ଏକଜୁଟ ମନ ଏକ ହୋଇ ରହିବା ପାଇଁ ଏସବୁ ପ୍ରୟାସ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଆମର ଏଇ ଗାଁର ଏଇ ପୂଜାଟି ବାସନ୍ତୀ ପୂଜା, ଦୁର୍ଗା ପୂଜା ଦୁଇଥର ହୁଏ, କିନ୍ତୁ ବାସନ୍ତୀ ପୂଜାଟି ମହା ଆରମ୍ଭରେ ହୁଏ। ଆଉ ବହୁତ ମାନେ ଯେତେ ଯୁଆଡ଼େ ଅଛନ୍ତି ଆମର ସବୁ ଆସନ୍ତି ଏଇ ପୂଜା ବେଳକୁ, ବାହାରେ ସବୁ ଆମେ ଥାଉ ବାହାରେ, କିନ୍ତୁ ଏଇ ପୂଜା ବେଳକୁ ସମସ୍ତେ ଆସୁ। ଆଉ ଏଇ ବର୍ଷ ଯେଉଁ ଆମର ପିତ୍ତଳର ଯେଉଁ କରାହେଇଛି, ଏଇଟା ଆଉ ଏ ଭିତରେ ଏ ଅଞ୍ଚଳ ଭିତରେ କି ଓଡ଼ିଶା ଭିତରେ ବୋଧେ ଏଇଟା ଆମର ପ୍ରଥମ ହେଇଛି ମେଢ଼ଟି। ସମସ୍ତଙ୍କ ସହଯୋଗରେ ବହୁତ କଷ୍ଟରେ ଆମର ଗାଁର ପିଲାମାନେ ଏ ଗ୍ରାମରେ ପୂଜା 300 ବର୍ଷରୁ ଉର୍ଦ୍ଧ ହବ। ହଁ, ଆଜି ବହୁତ ଖୁସି ଅଛୁ ଆମେ। ଆମେ ସବୁ ଶୁଣିଲା ପରେ ମୋବାଇଲରେ ସବୁ ମେସେଜ ପଠେଇଥିଲେ ବି ଆଜ୍ଞାମାଳ ପୁରୀରୁ ଆସେ। ଏ ବଂଶ ପରମ୍ପରାରେ ପାରିବାରିକ ପୂଜାରେ ମୁଁ ଏ ବଂଶଧର ହିସାବରେ ଏତଦ୍ୱାରା ଜଣାଉଛି କି ମାଆଙ୍କର ପୂଜା ଦୀର୍ଘ 300 ବର୍ଷରୁ ଉର୍ଦ୍ଧ ଯାହାଫଳରେ ଦୁର୍ଗା ପୂଜାରେ ପୀଠରେ ପୂଜା ପାଇ ଆସୁଛନ୍ତି। ବିରୂପା ନଦୀ କୂଳରୁ ପୂର୍ବ ବଂଶଧର ମାନେ ବାସନ୍ତୀ ଦୁର୍ଗାଙ୍କ ମେଢ଼ ଭାସି ଆସୁଥିବା ବେଳେ ପାଇଥିଲେ, ଏବଂ ତାପରକୁ ବାସନ୍ତୀ ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ଉତ୍ସବ ପ୍ରତିବର୍ଷ ପାଳିତ ହେଇଆସୁଛି। ଆସ୍ତେ ଆସ୍ତେ ଧୀରେ ଧୀରେ ମାଆଙ୍କ ପୀଠ ଉନ୍ନତିକରଣ ହେଲା ପରେ ଗ୍ରାମବାସୀଙ୍କ ସହଯୋଗ ଏବଂ ଆଖପାଖ ଗ୍ରାମର ସହଯୋଗରେ ଏ ଗ୍ରାମରେ ପ୍ରତିବର୍ଷ ବାସନ୍ତୀ ଦୁର୍ଗା ପୂଜା ଏବଂ ଶାରଦୀୟ ଦୁର୍ଗା ମହୋତ୍ସବ ଅତି ଆନନ୍ଦ ଉଲ୍ଲାସରେ ବର୍ଷକୁ ଦୁଇଥର ଆଡ଼ମ୍ବରେ ହୁଏ। ପିତ୍ତଳ ମୂର୍ତ୍ତି ତ ନୁହଁ, ଆଜି ଚାଇଁପାଳ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ଉଦ୍ୟମ କ୍ରମେ ତାଙ୍କର ଏଠି ପ୍ରତିବର୍ଷ ତାଙ୍କର ବାସନ୍ତୀଙ୍କ ଦୁର୍ଗା ପୂଜା ଏବଂ ଆମର ଦୁଇଥର ଦୁର୍ଗା ପୂଜା ହୁଏ। ଏଥର ତାଙ୍କର ପିତ୍ତଳ ମେଢ଼ର ଉଦ୍ଘାଟନ ପାଇଁ ପିତ୍ତଳ ମେଢ଼ କରିଛନ୍ତି, ଅତ୍ୟନ୍ତ କମନୀୟ ଆଉ ସୌନ୍ଦର୍ଯ୍ୟ ହେଇଛି, ତାକୁ ଦେଖିକିରି ବହୁତ ଖୁସି ଲାଗିଲା। ମାନେ କଟକର ଚାନ୍ଦି ମେଢ଼
ତାକୁ ମଧ୍ୟ ଏ ପେଢ଼ ପଛରେ ପକେଇଦେବ। ମୁଁ ଦେଖିକି ତାକୁ ଆଗକୁ କିଛି ସମୟ ଦେଖିକି ଆମେ ରହିଗଲୁ। ବହୁତ ଭଲ ଚାନ୍ଦିମାଡ଼କୁ ବି ଅତିକ୍ରମ କରିଦେଇଛି, ଏତେ ଭଲ ଭାବରେ ହେଇଛି। ଆଉ ସେମାନଙ୍କର ଗ୍ରାମବାସୀଙ୍କର ଏକତା ଆଉ ଗୋଟେ ସେମାନେ ଗୋଟେ ନୂଆ ଉଦାହରଣ ନଜର ସୃଷ୍ଟି କଲେ। କାରଣ ସାଧାରଣତଃ ଅନୁଷ୍ଠାନ ମାନଙ୍କରେ ବିଭିନ୍ନ ରାଜନୈତିକ କିମ୍ବା ଅନ୍ୟାନ୍ୟ କର୍ମକର୍ତ୍ତାକୁ ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ଡାକନ୍ତି ଉଦ୍ଘାଟନ ପାଇଁ। ଏଥର ଗୋଟେ ନୂଆ ଜିନିଷ ଆମେ ଦେଖିଲୁ, ଆମକୁ ଭାରି ଖୁସି ଲାଗିଲା। ସେମାନେ ଆମକୁ ଯୋଗାଯୋଗ କରିଥିଲେ ପ୍ରାୟ ଦୁଇ ମାସ ହେବ ଯେ ଉଦ୍ଘାଟନ ଆସିକି କରିବା ପାଇଁ। ଆମେ ତ ନେତା ମନ୍ତ୍ରୀ ନୁହଁ, ତେଣୁ ଆମକୁ ତାଙ୍କର ଅନୁରୋଧ ଆମକୁ ବି ଭଲ ଲାଗିଲା। ତେଣୁ ଆମକୁ ବି ଗୋଟେ ନୂଆ ଅନୁଭବ, ଆଉ ସମାଜ ପାଇଁ ବି ଗୋଟେ ନୂଆ ପ୍ରେରଣା ଯେ ମହାପ୍ରଭୁଙ୍କର ବଡ଼ପଣ୍ଡା ଆସିକିରି ଗୋଟେ ଉଦ୍ଘାଟନ କରୁଛନ୍ତି। ମହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।